କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ, ଯାହାକୁ ଦେବୋତ୍ଥାନ ଏକାଦଶୀ ଭାବରେ ପାଳନ କରାଯାଉଛି। ସାକ୍ଷୀଗୋପାଳ ମନ୍ଦିରରେ ଆଜି ବଡ଼ ଏକାଦଶୀ ଅବସରରେ ମା ସାକ୍ଷୀଗୋପାଳ ଠାକୁରଙ୍କର ଲକ୍ଷ୍ମୀନାରାୟଣ ବେଶ ପଞ୍ଚୁକର ପ୍ରାରମ୍ଭରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇଛନ୍ତି। ଠାକୁରଙ୍କର ମସ୍ତକରେ ରହିଛନ୍ତି ଯେଉଁ ସୁବର୍ଣ୍ଣ କିରୀଟି ଧାରଣ କରିଛନ୍ତି, ଏବଂ ବସଣୀ ସହିତ ଯେଉଁ ରହିଛି ମକର କୁଣ୍ଡଳ ଏବଂ ଚାପସରି ହରଡ଼ଫାଳ ମାଳ ଯେଉଁ ରହିଛି ସେବତୀ ହାର ତାବିଜ ସୁବର୍ଣ୍ଣ ବଂଶୀ ହୀରା ମୁଦ୍ରିକା ସହିତ ବେଙ୍ଗପାଟିଆ ପାଉଁଜି ମାଳ ଏବଂ କଣସ କଟା ଖଡ଼ୁଠାରୁ ଆରମ୍ଭ କରି ମହାପ୍ରଭୁ ବାଙ୍କି ନୂପୁର ଧାରଣ କରି ଛନ୍ଦା ଚରଣରେ ବିରାଜମାନ କରିଛନ୍ତି। ଏବଂ ପାଟଡ଼ରିର ଯେଉଁ ରହିଛି ମହାପ୍ରଭୁଙ୍କର ପାଟଡ଼ରି ଲାଗି କରାଯାଇଛି, ଏବଂ ଡାଳି ଲତାର ସୁଶୋଭିତ ଯେଉଁ ରହିଛି ତାଙ୍କର ପରିପାଟି ରହିଛି ଚନ୍ଦନ ସର୍ବାଙ୍ଗ, ଯେଉଁ ମହାପ୍ରଭୁ ଚନ୍ଦନ ପାଟି ଧାରଣ କରିବା ସହିତ ଯେଉଁ ରହିଛି ତାକୁ ପାଟଡ଼ରିର ଏବଂ ଯେଉଁ ରହିଛି ମା ରାଧାରାଣୀ ରହିଛନ୍ତି ପାର୍ଶ୍ୱରେ, ସେ ମଧ୍ୟ ସୁବର୍ଣ୍ଣ ଗହଣାମାନ ଧାରଣ କରି ସୁବର୍ଣ୍ଣ ବେଶରେ ଆଜି ମା ସୁନା ବେଶରେ ସଜ୍ଜିତ ହୋଇଛନ୍ତି। ଭକ୍ତମାନେ ମନ୍ଦିରକୁ ଗୋଟିଏ ଧାଡ଼ିରେ ପ୍ରବେଶ କରିବା ବେଳେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ହରିବୋଲ ହୁଳହୁଳିରେ ମନ୍ଦିର ପ୍ରକମ୍ପିତ ହୋଇଉଠିଛି। ଯେଉଁ ଚୁଡ଼ା ଘଷାର ଭୋଗ ପ୍ରସ୍ତୁତ କରାଯାଉଛି, ସେ ବିଶେଷ କରି ପାରମ୍ପରିକ ରୀତିରେ ଠାକୁରଙ୍କର ଚୁଡ଼ା ଭୋଗ ଚୁଡ଼ା ଘୋଷା ଭୋଗ ମନ୍ଦିର ବିଢ଼ାରେ ପ୍ରସ୍ତୁତ କରାଯାଉଛି। ଚୁଡ଼ା ଘୋଷାର ମହକରେ ମନ୍ଦିର ପରିସର ପ୍ରକମ୍ପିତ ହେଉଥିବା ବେଳେ ଯେଉଁ ପରିବେଷଣ କରାଯାଉଛି, ପାରମ୍ପରିକ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଛନ୍ତି, ସେମାନେ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କର ଗୁଣ ଯେଉଁ ମହିମା ଗାନ କରୁଛନ୍ତି ସଂକୀର୍ତ୍ତନ ମାଧ୍ୟମରେ। ହରିନାମ କୀର୍ତ୍ତନରେ ମନ୍ଦିର ପରିକ୍ରମା କରି ମନ୍ଦିର ପରିବେଶକୁ ଆଧ୍ୟାତ୍ମିକମୟ କରି କରୁଛନ୍ତି। ବିଭିନ୍ନ ପ୍ରାନ୍ତରୁ ଯେଉଁ ଚୁଡ଼ା ଘୋଷାର ଭୋଗ ଲଗାଯାଉଛି ସାକ୍ଷୀଗୋପାଳ, ଏବଂ ଚତୁଃପାର୍ଶ୍ୱ ଅଞ୍ଚଳରେ ଯେଉଁ ନଡ଼ିଆର ଯେଉଁ ପ୍ରଚୁର ନଡ଼ିଆ ରହିଛି, ଭରପୁର ନଡ଼ିଆର ଯେଉଁ ଫସଲ ରହିଛି ତାକୁ ସେମିତି ଠାକୁରଙ୍କ ପାଖରେ ସମର୍ପଣ କରିବେ। ପ୍ରତିଟି ପରିବାରରେ ଗୋଟିଏ ଦୁଇଟି ନଡ଼ିଆ ଗଛକୁ ବର୍ଷ ତମାମ ଗଛରୁ ଯାହା ଆୟ ହୋଇଥାଏ ସେଇ ଗଛର ଆୟକୁ ରଖିଦେଇଥାନ୍ତି ସାକ୍ଷୀଗୋପାଳଙ୍କ ନାଁରେ ସମର୍ପିତ ହୋଇଥାଏ। ଗୋଟିଏ ବୃକ୍ଷ ଯାହାର ନଡ଼ିଆ ଆସିଲେ କେବଳ ହିଁ ସାକ୍ଷୀଗୋପାଳଙ୍କ ପାଇଁ ଖର୍ଚ୍ଚ ହେବ, ଯାହା ନଡ଼ିଆ ପଡ଼ୁଥିବ ବର୍ଷ ସାରା ତାର ଆୟ ହେଉ, ବା ଯେଉଁ ଏଇ ଅବସରରେ ଯେଉଁ ଆସିବେ ସେଇ ଅବସରରେ ଯେଉଁ ଚୁଡ଼ା ଘଷା ପ୍ରସ୍ତୁତ କରିବା ପାଇଁ ଆସିବେ ସେଇ ଗଛର ନଡ଼ିଆ ନେଇ ଆସିବେ। ନଡ଼ିଆରେ ନଡ଼ିଆ କରାଯାଇ ଯେଉଁ ଗୁଣ୍ଡ ଚୁଡ଼ା ନଡ଼ିଆ ଏବଂ ଚିନି ବା ଗୁଡ଼ ମିଶ୍ରଣ କରାଯିବ, ଏବଂ ଭଲ ଘିଅ ଠାରୁ ଆରମ୍ଭ କରି ତା ଦେହରେ କିସମିସ ଲବଙ୍ଗ ଅଳେଇଚ ଗୋଲମରିଚ କର୍ପୂର ଏବଂ ଖଟା କମଳା ଏଥିରେ ଚୁଡ଼ା ଘଷା ପ୍ରସ୍ତୁତ କରାଯିବା ସହିତ ଆଉ ତାକୁ ଠାକୁରଙ୍କ ନିକଟରେ କ୍ଷୀର କଦଳୀ ମିଠା ଏସବୁ ଦେଇ ମିଶ୍ରଣ କରାଯାଏ। ଚୁଡ଼ା ଘଷା କଦଳୀ ଚକଟାର ଆଜି ହେଉଛି ସମାରୋହ ହୋଇଛି। ଯେମିତି ଭକ୍ତମାନେ ଜୁଟିଛନ୍ତି ସାକ୍ଷୀଗୋପାଳ ମନ୍ଦିରରେ ସଂକୀର୍ତ୍ତନ ପରିବେଷଣ କରିବା ଠାରୁ ଏବଂ ଠାକୁରଙ୍କ ମହିମା ଗାନ ସବୁଠି ଯେମିତି ଆଧ୍ୟାତ୍ମିକମୟ ପରିବେଶ ପବିତ୍ର ହୋଇଯାଇଛି। ଭକ୍ତମାନ ଯେଉଁ କରୋନାର କଟକଣା ରହିଥିଲା, ଦୁଇ ବର୍ଷ ଧରି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବିଚ୍ଛେଦ ରହିଥିଲା, ଆଜି ଏକତ୍ରିତ ହୋଇଛନ୍ତି। ଭକ୍ତ ଓ ଭଗବାନଙ୍କର ଯେଉଁ ଏକତ୍ରୀକରଣ ହୋଇଛି ନିକଟତର ହୋଇଛନ୍ତି। ଭକ୍ତମାନେ ଚୁଡ଼ା ଘଷା ଭୋଗରେ ଠାକୁରଙ୍କୁ ଅର୍ପଣ କରିବା ସହିତ ନିଜେ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଛନ୍ତି। ବିଶେଷ କରି ସାକ୍ଷୀଗୋପାଳ ମନ୍ଦିରରେ ଏହି ଯେଉଁ ପାରମ୍ପରିକ ଉତ୍ସବ ଏବଂ ଶ୍ରୀରାଧା ଉତ୍ସବ ମଧ୍ୟ ଚାଲିଛି। ସାକ୍ଷୀଗୋପାଳର ଯେଉଁ ମନ୍ଦିର ପଶ୍ଚାତ ଭାଗରେ ବକୁଳବନ ରହିଛି ପଞ୍ଚସଖାର ପଡ଼ିଆରେ, ସେଠି ମଧ୍ୟ ପ୍ରଦର୍ଶନୀ ଜମିଛି। ମାଆମାନେ ସମସ୍ତେ କିଣୁଛନ୍ତି ଘର କରଣା ସାମଗ୍ରୀ ଠାରୁ ଲକ୍ଷ୍ମୀ ପୂଜା ମାଣ ପେଡ଼ି ଏହିସବୁ ମଧ୍ୟ କ୍ରୟ ବିକ୍ରୟ ଚାଲିଛି ସାକ୍ଷୀଗୋପାଳ ବଜାରରେ ଦେଖିବାକୁ ମିଳିଛି।